ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ମୋର ଚାଲିଥିଲା ବିରିୟାନୀ ପ୍ରିପାରେସନ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଲେଗ୍ ପିସ୍ ଚିକେନ୍ ଆସିଛି। ତ ଏଇଟା 2 କେଜି ଥିଲା। ମୁଁ ଫାଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଉଛି। ଏଠି ଆଡ଼୍ କରିଥିଲି ତ ଫାଷ୍ଟ ଦହି। ଦହି ଥିଲା ସେଇ 400 ଗ୍ରାମର। ତାପରେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲ୍ଲି, କଲର୍ ପାଇଁ କାଶ୍ମୀର ଚିଲ୍ଲି ଆଡ଼୍ କରିଥିଲି। ଆଉ ଏଇଟା ଥିଲା ଯେଉଁ ବିରିୟାନୀ ମସଲା। ସବୁ ଘର ଜିନିଷ ହିଁ ମୁଁ ଆଡ଼୍ କରିଥିଲି। ଏଇଟା ଗରମ ମସଲା, ଗୋଟା ଗରମ ମସଲା, ପୁଦିନା ପତ୍ର। ପୁଦିନା ପତ୍ର ବି ଆମ ବାଡ଼ିରୁ। ପୁଦିନା ପତ୍ର, ଧନିଆ ପତ୍ର ଏଠି ଆଡ଼୍ କଲି। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଟାଇମ୍ ହିଁ ବନାଉଛି ଆଉ ବହୁତ ସୁନ୍ଦର ହିଁ ବନିଥିଲା। ଏଇଠି ଗରମ ମସଲା, ଗୋଟା ଗରମ ମସଲା ମୁଁ କୁଟିକି ନେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଟିକେ ଅଧିକ ଦେବାର ଥିଲା। ତ ମୁଁ ଫାଷ୍ଟ ଟାଇମ୍ ଯେହେତୁ ବନାଉଛି, ତ ଟିକେ କମ୍ ଦେଇଥିଲି। ସେଥିପାଇଁ ମ୍ୟାରିନେଟ୍ ଯେତେବେଳେ ଚିକେନକୁ କଷିଥିଲି, ତ ସେତେବେଳେ ଆଉ ଟିକେ ମସଲା ମୁଁ ଆଡ଼୍ କରିଥିଲି। ତାପରେ ମୁଁ ଏଇଠି ବିରିୟାନୀ ଚାଉଳକୁ, ମାନେ ରାଇସ୍ ବନେଇବା ପାଇଁ ମୁଁ ଏଇଠି ପାଣି ନେଇଯାଇଥିଲି। ସେଠି କିଛି କିଛି ଗୋଟା ଗରମ ମସଲା, ତେଜପତ୍ର ଆଉ ଲୁଣ। ତ ମୁଁ 2 କେଜି ନେଇଥିଲି ରାଇସ୍, 2 କେଜି ରାଇସ୍, 2 କେଜି ଚିକେନ୍। ତ ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ, ଏଠି ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଆଗ ତାକୁ ଟିକେ ଫୁଟେଇ ନେଇଥିଲି। ଏଇଠି ପିଆଜ, କଟା ହେଇଥିବା ପିଆଜକୁ ଆଗ ତେଲରେ ଭାଜି ନେଇଥିଲି। ସବୁ ଟାଇପ୍ର ପିଆଜକୁ ସବୁ ଭାଜି ନେଇଥିଲି। ଆକ୍ଚୁଆଲି ଆଜି ହୋଲି ଥିଲା ଆଉ ହୋଲିରେ ସେଦିନ ସଣ୍ଡେ ଥିଲା। ତ ମୁଁ ଡ୍ୟୁଟିରୁ ଘରକୁ ଯାଇଥିଲି, ତ କହିଲି ସମସ୍ତଙ୍କ ପାଇଁ ବିରିୟାନୀ ବନେଇବି। ତ ଏଇଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଏଇଠି କିଛି ତେଲ ଆଉ ରିଫାଇନ୍ ସନଫ୍ଲାୱାର ଯେଉଁ ଅଏଲ୍ କିଛି ମୁଁ ଆଡ଼୍ ଦେଇଥିଲି, ଆଉ ମାନେ ଭାତ ଗୁଡ଼ା ପୁରା ଗୋଟା ଗୋଟା ହେବା ପାଇଁ ଆଉ କିଛି ଲେମ୍ବୁ ରସ ଚିପୁଡ଼ିଥିଲି। ପାଣି ତାତିଗଲାଣି, ତ ଏବେ ଆମେ ଚାଉଳକୁ ପକାଇଦେବା। ଏଇଠି ମୁଁ ତାପରେ ତାକୁ ଘୋଡ଼େଇ ଦେଇଥିଲି। ଏଇଠି ଦେଖନ୍ତୁ, କିଛି ଅଧା ପିଆଜ ମୁଁ କାଢ଼ି ନେଇଛି ଆଉ ଅଧା ପିଆଜ ମୁଁ ଭାଜି ନେଇଥିଲି। ଆଉ ସେଠିରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ମୁଁ ତାକୁ ହାଫ୍ ଆନ୍ ଆୱାର୍ ଖଣ୍ଡେ ରଖିଥିଲି। ତ ତାପରେ ଦେଖନ୍ତୁ, ପୁରା ମିଶି ଯାଇଛି ମସଲା ଚିକେନ୍। ତ ଏଇଠି ଏମିତି ଆଡ଼୍ କରିଦେଲି। ତ ୟାକୁ ଆମେ ହାଫ୍ ବଏଲ୍ କରିକି ତାପରେ ଆମେ ଯେଉଁ ଲେୟାର୍ ଦେବା, ଯେଉଁ ରାଇସ୍ର ଲେୟାର୍ଟା। ତ ଏଇଠି ମସଲା ଆଗ ମୁଁ ଟିକେ କଷି ନେଇଥିଲି ଚିକେନ୍ ଗୁଡ଼ାକୁ। ଆଉ କିଛି ମସଲା ଆଡ଼୍ କରିନି, ବାସ୍ ଯେମିତି ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ପିଆଜକୁ ଭାଜି ହେଇଗଲା ପରେ ଆଡ଼୍ କରିଦେଇଥିଲି। କିଛି ବି ପାଣି ଦେଇନଥିଲି, ବାସ୍ ସେଇଥିରେ ହିଁ ସେ ତାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଭାତ ଆଉ ଟିକେ ହେବ, ଏଇ ହେଇ ଆସିଲାଣି। ଏବେ ମୁଁ ଭାତକୁ ଛାଣି ନେଉଛି। ଏଇଠି ଭାତକୁ ଅଲଗା ମୁଁ ରାଇସ୍ ଗୁଡ଼ାକୁ ଛାଣି ନେଲି। ତାପରେ ସେଇ ଯେଉଁ ପ୍ୟାନ୍ଟା ଆକ୍ଚୁଆଲି ଛୋଟ ହେଉଥିଲା, ତେଣୁ ଏଇ ଯେଉଁଥିରେ ରାଇସ୍ ମୁଁ ବଏଲ୍ କରିଥିଲି, ତ ସେଇଥିରେ ହିଁ ମୁଁ ସବୁ ଚିକେନ୍କୁ ଆଗ ଆଡ଼୍ କରିଦେଇଥିଲି। ତଳେ ଟିକେ ଘିଅ ଦେଇକି, ମୁଁ ଚିକେନ୍ ଘିଅ ଦେଇକି ଚିକେନ୍ ଗୁଡ଼ାକୁ ଆଡ଼୍ କରିଥିଲି। ତାପରେ ଏଇଠି ଉପରେ ସବୁ ଲେୟାରିଂ କରୁଛି। ଦେଖନ୍ତୁ, ଫାଷ୍ଟ ରାଇସ୍ ଦେଇଥିଲି, ତାପରେ ଯେଉଁ ଓନିଅନ୍ ଫ୍ରାଏ ଆଉ ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା ଆଉ ମଝିରେ ଯେଉଁ ଅଏଲ୍ ଟାଇପ୍ର ଏଇଟା ଥିଲା ଗୁଆ ଘିଅ। ତ ଏଇଟା ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସଟା ଆପଣ ନିଶ୍ଚୟ ଆଡ଼୍ କରିବେ, ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ତ ଏମିତି କରିକି ମୁଁ ତିନିଟା ଲେୟାର୍ ଦେଇଥିଲି। ଆକ୍ଚୁଆଲି 2 କେଜି ଥିଲା ରାଇସ୍, ତ ଏଇ ଡିଶ୍ଟା ପୁରା ଫୁଲ୍ ହେଇଥିଲା। ତ ତାକୁ ଆମେ ଲୋ ଫ୍ଲେମ୍ରେ ହାଫ୍ ଆନ୍ ଆୱାର୍ ଛାଡ଼ିଦେବା। ଏଇଠି ମୋର କଚମ୍ବର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଦହି, ଆମ ଘରର ଦହି, ମାନେ ଘରେ ବନା ହେଇଥିଲା ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ବିଟ ଲୁଣ ଆଡ଼୍ କରିଥିଲି। ବିଟ ଲୁଣଟା କଚମ୍ବର ପାଇଁ ନିହାତି ଦରକାର। ତ ପ୍ଲେନ୍ ସଲ୍ଟ ବି ନେବା ସହିତ ଟିକେ ବିଟ ଲୁଣ ନେଲେ ବେଶୀ ମାନେ ଭଲ ଫ୍ଲେଭର୍ ଆସିଥାଏ। ତ ଏଇଠି ବିଟ ଲୁଣ ଆଡ଼୍ କରିଦେଇଛି। ତ ଜାଗାଟା ଛୋଟ ହେଉଥିଲା, ସେଥିପାଇଁ ମୁଁ ଗୋଟେ ଡିସ୍ ନେଇଯାଇଥିଲି। ଟିକେ କଚମ୍ବରଟା ପାଣିଆ ପାଣିଆ ହେଲେ ଭଲ ଲାଗେ। ତ ଏଇଠି ଆମର ପ୍ରିପାରେସନ୍ ସବୁ ହେଇଯାଇଥିଲା। ତାପରେ ବିରିୟାନୀଟିକୁ କାଢ଼ିକି ଗୋଳେଇ ନେଇଥିଲି। ତାପରେ ଏଇଠି ସବୁ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, କଚମ୍ବର ଏଇଠି ସବୁ ବଢ଼ା ହେଇଯାଇଛି। ବିରିୟାନୀ ଆଉ କଚମ୍ବର ସମସ୍ତେ ଏନ୍ଜୟ କରୁଛନ୍ତି। ହୋଲି ଖେଳି ସାରିଲା ପରେ ସମସ୍ତେ ଫ୍ରେଶ୍ ହେଇକି, ଗାଧୁଆ ପାଧୁଆ ସାରିକି, ଭୋକ ଆକ୍ଚୁଆଲି ପ୍ରବଳ ହେଉଥିଲା, କାରଣ ଆମେ ସକାଳୁ ପୁରା କେତେ ଏତେ ଟାଇମ୍ ହେଇଯିବଣି, 1:30, 2ଟା, ସେ ପର୍ଯ୍ୟନ୍ତ ସକାଳୁ ଆମେ ହୋଲି ଖେଳୁଥିଲୁ। ସକାଳେ ଫାଷ୍ଟ ଟିଫିନ୍ କରିକି ଆମେ ହୋଲି ଖେଳୁଥିଲୁ। ଏଇଠି ଆମେ ସମସ୍ତେ ଏକାଠି ବସିକି ଖାଇଥିଲୁ। ବିରିୟାନୀ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।